ନମସ୍କାର, ଜୟ ଜଗନ୍ନାଥ। Welcome to my first vlog. ସାଙ୍ଗମାନେ, ଆଜି ମୋର ଇଚ୍ଛା ହେଲା ଜଗତସିଂହପୁର ଯିବା ପାଇଁ, ବାବା ଗୋରଖନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମୁଁ ଭାବିଲି, ମୁଁ ଏକା କାହିଁ ଦର୍ଶନ କରିବି, ମୋ ସାଙ୍ଗମାନଙ୍କୁ ମୁଁ ସେୟାର କରିଦେବି। ତେଣୁ ମୁଁ ବାଇକ୍ରେ ବାହାରି ପଡ଼ିଲି ଜଗତସିଂହପୁର। ବର୍ତ୍ତମାନ ମୁଁ ଫାଇନାଲ୍, ବର୍ଷା ଝିପିଝିପି ହେଲେ ମଧ୍ୟ ମୁଁ ଆସି ପହଞ୍ଚି ଯାଇଛି। ବାବା ଗୋରଖନାଥ ପାଖାପାଖି ହେଇଗଲେଣି। ତେଣୁ ମୁଁ ବର୍ତ୍ତମାନ ବାବା ଗୋରଖନାଥ ପୀଠରେ, ତାଙ୍କର ଏଇ ଗେଟ୍। ତେଣୁକରି ମୁଁ ଗାଡ଼ି ପାର୍କିଂ କରି ସେଠୁ ବାହାରିଛି ମନ୍ଦିର ଭିତରକୁ ଯିବା ପାଇଁ ଆଉ ଦର୍ଶନ କରିବି। ବହୁତ ଦିନ ମୋର ଆଶା ଥିଲା, ଯାହା ହଉ ଆଜି ମୁଁ ସଫଳ ହୋଇପାରିଛି। ଆଉ ମୁଁ ଦେଖିବା ସହିତ ମୋ ସାଙ୍ଗମାନେ ବି ଦେଖିପାରିବେ, ମୋତେ ବହୁତ ଖୁସି ଲାଗିବ। ତେଣୁକରି ମୁଁ ଭିତରେ ପ୍ରବେଶ କରି ତାଙ୍କ ସୁନ୍ଦର ପୋଖରୀରେ ଟିକେ ଧୁଆଧୁଇ ହୋଇଗଲି। ତାପରେ ମନ୍ଦିର ଭିତରକୁ ପ୍ରବେଶ କଲି। ଦେଖିଲି ତାର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଆଉ ମନୋରମ ହେଇଛି, ବହୁତ ସାଜସଜା ହେଇଛି ଆଉ ବହୁତ ପରିବେଶ ବହୁତ ମଧ୍ୟ ସୁନ୍ଦର। ଆପଣ ନିଜେ ନ ଆସିଲେ ଜାଣିପାରିବେ ନାହିଁ। ଆଉ ଦେଖିବି ଆପଣ ବହୁତ ଖୁସି ଲାଗିବ, ମୋତେ ମଧ୍ୟ ଲାଗିଲା। ଆଉ ଏମିତି ଜାଗା ବହୁତ ଭାଗ୍ୟ ଥିଲେ ମିଳେ। କାରଣ ମୁଁ ଶୁଣିଥିଲି, ବାବା ଗୋରଖନାଥଙ୍କୁ ଆପଣ ଯାହା ବି ମନସ୍କାମନା କରି ଆସିବେ, ନିଶ୍ଚିନ୍ତ ଖାଲି ହାତରେ ଫେରିଯିବେ ନାହିଁ। ନିଶ୍ଚିନ୍ତ ବାବା ଆପଣଙ୍କ କଥା ଶୁଣିବେ। ଆଉ ବାବା ଗୋରଖନାଥ ହେଉଛନ୍ତି ନିହାତି ମାନେ ମହାଦେବଙ୍କର ପୁରା ସେ ଠାକୁର, ଜଗନ୍ନାଥ ଠାକୁର। ଆଉ ଆପଣ ଭକ୍ତିରେ ଯଦି ତାଙ୍କୁ ଡାକିବେ, ନିଶ୍ଚୟ ସେ ଶୁଣିବେ। ତ ଏଥିମଧ୍ୟରେ ମୁଁ ଇଏ ହେଉଛି ତାଙ୍କ ସେକେଣ୍ଡ ଗେଟ୍। ଆଉ ତାଙ୍କର ପରିବେଶ ଏତେ ସୁନ୍ଦର ଯେ ଆପଣ ଜାଣିପାରିବେନି ବଟବୃକ୍ଷଙ୍କର ମୂଳ କେଉଁଟା ଆଉ ତାଙ୍କର ବଟବୃକ୍ଷ ମୂଳ ସ୍ଥାନ। ଆଉ ଆପଣ ଦେଖିପାରିବେ, ବହୁତ ବଡ଼ ଏରିଆଟା ହେଇଛି। ଆପଣ ନିଶ୍ଚିନ୍ତ ଯେତେବେଳେ ଆସିବେ, ଇଏ ହେଉଛି ତାଙ୍କ ବଟବୃକ୍ଷ। ଆପଣ ମାନସିକ ନେଇ ଆସିବେ, ଏଇ ବଟବୃକ୍ଷ ଆପଣ ଡୋରି ବାନ୍ଧିବେ ଆଉ ମାନସିକ ପୂରଣ ହେଲା ପରେ ଡୋରି ଫିଟେଇବେ। ଆପଣ ବହୁତ ଖୁସି ଲାଗିବ। ଆଉ ମନରେ ମନସ୍କାମନା ନେଇ ଆସନ୍ତୁ ଆପଣ, ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଭାବୁଛି, ନିଶ୍ଚିନ୍ତ ଆପଣ ଦେଖିଲା ପରେ ଆପଣଙ୍କ ମନ ନିଶ୍ଚିନ୍ତ ହେବ ଆସିବା ପାଇଁ। ଆଉ ଏଠି ଆସିଲା ପରେ ଆପଣଙ୍କର କିଛି ମନରେ ଯାହା ବି ଥିବ, ଆପଣ ଭଗବାନଙ୍କୁ ମନର କଥା କହିବେ ଆଉ ନିଶ୍ଚିନ୍ତ ଆପଣଙ୍କୁ ଭଗବାନ ନିଶ୍ଚିନ୍ତ ଆଶୀର୍ବାଦ କରିବେ, ମୁଁ ଆଶା କରୁଛି। ଆଉ ଏଥିମଧ୍ୟରେ ମୁଁ ବହୁତ ଜାଗା ଦେଖିଲେ ମଧ୍ୟ ଗୋଟେ ସୁନ୍ଦର ଲାଗିଲା ମୋତେ ଏହି ପରିବେଶରେ ଏକ ହଂସଟିଏ। ମୁଁ ତା ପାଖକୁ ଗଲି। ମୋତେ ଲାଗିଲା ହଂସଟି ମୋତେ ବୋଧେ ଡାକିଲା, ସେଥିପାଇଁ ମୁଁ ହଂସ ପାଖକୁ ଗଲି। ଆଉ ହଂସ ମୋତେ କ'ଣ କହିବ ବୋଲି ମୁଁ ଭାବିଲି। ତା ପାଖକୁ ଗଲା ପରେ ହଂସ ମୋତେ କହିଲା, "ଭାଇ, କୁଆଡ଼େ ଆସିଥିଲ କି?" ହେଲେ ମୁଁ ତାକୁ ଏତେ ଡାକିଲା ସାଙ୍ଗ ହେଇଯିବା ପାଇଁ, ହେଲେ ସେ ମନା କଲା। ତଥାପି ମୁଁ କହିଲି କିଛି କଥା ହେବା ପାଇଁ, ହେଲେ କିଛି କହିଲାନି। ତାପରେ ମୁଁ ମୋର ସେଠୁ ଫେରି ଆସିଲି। ଆସିଲି, ସବୁଆଡ଼େ ବୁଲାବୁଲି କଲା ପରେ ମୋର ଇଚ୍ଛା ହେଲା ଟିକେ ପ୍ରସାଦ ଖାଇବା ପାଇଁ। ତେଣୁ ମୁଁ ଭାବିଲି, ନିଶ୍ଚିନ୍ତ ଆସିଛି ମାନେ ବାବାଙ୍କ ଟିକେ ପ୍ରସାଦ ଖାଇଯିବି। ତେଣୁକରି ମୁଁ ମୋର ପ୍ରସାଦ ଯେଉଁଠି ଦିଆହେଉଛି, ସେଠିକି ମୁଁ ବାହାରି ପଡ଼ିଲି। ତେଣୁକରି ତାଙ୍କର ସବୁ ବିଭିନ୍ନ ଘର ଦ୍ୱାର ଯାହା ବି ହେଇଛି, ବହୁତ ସୁନ୍ଦର ହେଇଛି। ତାଙ୍କର ଆଉ ଗୋଟେ ଗେଟ୍ ଯିବା ପାଇଁ, ଠାକୁରଙ୍କର ଭୋଗ ସାମଗ୍ରୀ ସବୁ ବିକ୍ରି ହେଉଛି ଏଇଠି। ତେଣୁ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ମୋତେ ଏତେ ଜାଗା ବୁଲିଛି, ବାବା ଗୋରଖନାଥ ପୀଠ ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି ଲାଗିଲା। ତେଣୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଆସନ୍ତୁ ଆଉ ଏହାର ନିଶ୍ଚିନ୍ତ ଦେଖି ମନକୁ ପୁରା ଖୁସି ଖୁସି ହୁଅନ୍ତୁ। ତେଣୁ ମୁଁ ଚାହୁଁଛି ଆପଣ ନିଶ୍ଚିନ୍ତ ଏଠି ଆସିବେ। ଆଉ ଆସନ୍ତୁ, ଯିବା, ତାଙ୍କର ପ୍ରସାଦ ସେବନ କରିବା, ଦେଖିବା ପ୍ରସାଦରେ କ'ଣ ସବୁ ମିଳୁଛି। ପୁରା ସାଧା। ଆପଣ ନିଶ୍ଚିନ୍ତ ଖାଇଲେ ବହୁତ ଖୁସି ଲାଗିବ, ଆତ୍ମତୃପ୍ତି ଲାଗିବ। ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ଯାହା ଭାଇନାମାନଙ୍କର ବହୁତ ସୁନ୍ଦର ପ୍ରସାଦ। ଆଉ ଯାହା ହଉ, ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ଫାଇନାଲି ବାହାରିଲି ମା ଶାରଳାଙ୍କ ପାଖକୁ, ସେଠି ଶାରଳାଙ୍କ ଦର୍ଶନ କରିବା ପାଇଁ। ବର୍ଷା ପକାଉଥିଲେ ମଧ୍ୟ ମୁଁ ବର୍ଷାକୁ ଖାତିର କଲି ନାହିଁ। ଯାହା ହଉ, ମୋ ମନରେ ଆସିଛି ଦେଖିକି ଯିବି ମାଆକୁ, ମାନେ ମୁଁ ଦେଖିକି ଯିବି। ବର୍ଷାରେ ଓଦା ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ମୁଁ ଫାଇନାଲ ଆସି ଶାରଳା ମନ୍ଦିରରେ ପହଞ୍ଚି ସାରିଛି। ବର୍ଷା ହେଉଥିଲେ ମଧ୍ୟ ଭକ୍ତ ବହୁତ ଥିଲେ। ମୁଁ ଆସି ପହଞ୍ଚିଗଲି ଆଉ ଶାରଳା ମନ୍ଦିର ଭିତରକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଶାରଳା ମନ୍ଦିରରେ କ'ଣ ସବୁ ଅଛି। ତେଣୁ ବହୁତ ସୁନ୍ଦର ଲାଗିଲା। ବର୍ଷା ଥିଲେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇ ପାରିବି ଭିତର ଦୃଶ୍ୟ। ମନ୍ଦିର ଭିତରେ ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କ ଭିତରେ ଥିବା, ମନ୍ଦିର ଭିତରେ ଥିବା ପାଦୁକା, ତା ବିଷୟରେ ଆପଣଙ୍କୁ କହିବି। ପୋଲିସ ଭାଇ ମଧ୍ୟ ଆମ ଆଗରେ, ମନ୍ଦିର ଆଗରେ ବସିଥିଲେ। ଆଉ ଭିତରକୁ ଗଲା ପରେ ବହୁତ ଭକ୍ତ ମଧ୍ୟ ବର୍ଷାରେ ଠାକୁରଙ୍କୁ ଦର୍ଶନ କରୁଥିଲେ। ମୁଁ ବି ମଧ୍ୟ ଗଲି, ପରିବେଶ ବୁଲିଲି, ବହୁତ ଭଲ ଲାଗିଲା ମାଆଙ୍କ ଶାରଳା ପୀଠ। ଆଉ ମାଆଙ୍କ ତ ଅନେକ କାହାଣୀ ଅଛି, ସେ କହିଲେ ବହୁତ ସମୟ ହେବ ଆପଣଙ୍କୁ। ତେଣୁ ମୁଁ ଚାହିଁଲେ କିଛି ପରିବେଶ ଆପଣଙ୍କୁ ଦେଖିବା ପାଇଁ। ଆଉ ସେଥିରେ ପାଦୁଆ କୁଣ୍ଡ ଅଛି, ଯେଉଁଟାକି ଆପଣଙ୍କର ଦେହର ପେଟ ଭିତରେ ରୋଗ ଥିବ ଯଦି, ଆପଣ ପାଦୁଆ ପାଣି ମନରେ ଭକ୍ତି ନେଇ ଯଦି ଆପଣ ପାଇବେ, ନିଶ୍ଚିତ ଆପଣଙ୍କ ରୋଗ ଭଲ ହେଇପାରିବ। ମୁଁ ବହୁତ ଶୁଣିଛି, ପଚାରିଛି ଭାଇନାମାନଙ୍କୁ ମଧ୍ୟ। ତେଣୁ ନିଶ୍ଚିତ ଆପଣ ପାଦୁଆ କୁଣ୍ଡ ଦେଖିବେ, ମାଆଙ୍କ ପାଦୁଆ କୁଣ୍ଡ ଆପଣ ଆସିକି ପାଇପାରିବେ। ଏଇଠି ପାଦୁଆ କୁଣ୍ଡ। ଠାକୁରଙ୍କର। ତେଣୁ ମୋତେ ମୋତେ ନିଶ୍ଚିତ ବହୁତ ଭଲ ଲାଗିଲା ଆସିକି। ତେଣୁ ମୁଁ ଆଶା କରୁଛି ଆଉ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ ତାହେଲେ ରହୁଛି।